ସମସ୍ତଙ୍କ ଘରେ ଛାଡ ଖାଇ ଚାଲିଥିବା ବେଳେ ୟଶର କଣ ପାଇଁ ପଞ୍ଚୁକ ଚାଲିଛି? ଭାବୁଛନ୍ତି କି ମୁଁ ଏମିତି କଣ ପାଇଁ କହିଲି? ଆପଣ ମାନେ ତ ଜାଣିଥିବେ ୟଶ ମାଛ ଖାଇବା ପାଇଁ କେତେ ଭଲ ପାଏ। ଆମ ଘରେ ତ ଏବେ ଅସୁଦିଆ ହୋଇଯାଇଛି, ତ ଆଇଁଷ ତ ଘର ହେବନି। ତ ୟଶ ତ ଛୋଟ ପିଲା ନା, ସେ କଣ ଏକଥା ବୁଝିପାରୁଛି? ସେ ତ ଜିଦି ଧରିଛି ମତେ ମାଛ ରାନ୍ଧିକି ଦିଅ। ତ ମୁଁ ତାକୁ ବୁଝେଇବା ପାଇଁ ତାକୁ କହିଦେଇଛି ଯେ ଆମ ଘରେ ପଞ୍ଚୁକ ସରିନାହିଁ, ଯେବେ ପଞ୍ଚୁକ ସରିବ ମୁଁ ସେବେ ତତେ ମାଛ ରୋଷେଇ କରିକି ଦେବି। ମାନେ ତାର କଣ ଏ ଖାଇବାରେ ପେଟ ପୁରୁଛି, ସେଥିପାଇଁ ସେ ଭଲ ପାଇମିନି ତା ପସନ୍ଦର ମୁଁ ସବୁବେଳେ ତାକୁ କଟା ଚକୁଳି କରିକି ଦଉଛି। ତା ବାପା ତା ପାଇଁ ଫଳ, ମିଠା, ଚିଆ ସିଡ୍ସ ଆଣିକି ସବୁ ଦଉଛନ୍ତି। ସେ ତ ଭାତ ଜମା ଖାଉନାହିଁ, ସେଇପାଇଁ ତା ବାପା ତାକୁ କହିଲେ ଚିଆ ସିଡ୍ସ ପାଣିରେ ପକେଇକି ପିଇଦବ, ଫଳ ମିଠା ସବୁ ଖାଇଦବ। ଦେଲେ ଭାତ କମ ଖାଇଲେ ବି ଚଳିବ, ଆଉ କଣ କରିବା। ସାଙ୍ଗମାନେ ମିଛ କହିବି ନାହିଁ, ଖାଲି କଣ ୟଶର ତା ବାପାର ବି ପେଟକୁ ଦାନା ଯାଉନାହିଁ। ସିନା ଡଙ୍ଗା ଭସେଇ ପାରିଲୁନି, ଡଙ୍ଗା କିଣି ପାରିଲୁନି, ତ ମୋ ୟଶ ନିଜ ହାତରେ ଗୋଟେ ଡଙ୍ଗା ତିଆରି କରିଛି। କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।